ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣଙ୍କର ଦିନ ସବ ମଙ୍ଗଳମୟ ହଉ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆପଣମାନେ ଭାବୁଥିବେ ନା, ମୁଁ ଆଜି ଏ ଶାଢ଼ୀ କାହିଁକି ପିନ୍ଧିଛି, ଆଜି କ'ଣ କି? ତ ଦେଖନ୍ତୁ, ଆଜି ତ ଜାଣିଥିବେ ଆପଣମାନେ ତ ମାଣବସା ଗୁରୁବାର। ସାଙ୍ଗମାନେ, ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଆଜି ତ ସେରବସା ଆରମ୍ଭ ହେଉଛି। ସାଙ୍ଗମାନେ, ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କେଉଁ ଟପିକ୍ରେ ବ୍ଲଗ୍ ନେଇକି ଆସିଛି, ଭିଡ଼ିଓ ନେଇକି ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ, ଲେଟ୍ ନ କରିକି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଦୟାକରି ସାଙ୍ଗମାନେ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି। ଆଉ ଆପଣମାନେ ଆଜିର ଦିନଟି କେମିତି କ'ଣ କଲେ, ତ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି, ମୋ ସହିତ ସେୟାର କରିବେ। ତ ସାଙ୍ଗମାନେ, ମୁଁ ଆଜିର ଦିନରେ କ'ଣ କରୁଛି, କ'ଣ ନାହିଁ, ମୁଁ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ତ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭିଡ଼ିଓଟି ଦେଖି ସାରିଲା ପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇ ଭିଡ଼ିଓଟି ଥିଲା କାଲି ରାତିର। ମୁଁ ଝୋଟି ଦେଉଥିଲି। ଗୁଲୁ ଦେଖନ୍ତୁ, ମୋତେ ଆସିକି ହେଲ୍ପ କରୁଛି। କେତେ ସୁନ୍ଦର ଗୁଲୁ ଟୁପା ଲଗାଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ। କହିଲା, "ମାମା, ମୁଁ ତୁମକୁ ହେଲ୍ପ କରିଦେବି, ଚାଲ।" ତ ମୁଁ ବାହାରେ ଝୋଟି ଦେଉଛି। ଆମର ଟିକେ ଥଣ୍ଡା ବି ବହୁତ ଜୋରରେ ଲାଗିଲାଣି। ତ ଗୁଲୁ ଦେଖନ୍ତୁ କେମିତି ଘୁରି ବୁଲିକି ଝୋଟି ଦେଉଛି। କୁ ଏମିତି କାମ କରିବାକୁ କହିଦେବେ, ସେ ଛୋଟ ମୋଟ କାମ କରିଦେବ, ବହୁତ ଖୁସିରେ ଆନନ୍ଦରେ କରିଦେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତ ରାତି 9, 9:30 ହେଇଗଲାଣି। ତ ଏତେ ଥଣ୍ଡା, ଗୁଲୁକୁ ଯେତେ ସୁଇଟର ପିନ୍ଧିତେ କହିଲେ ନା, ଜମା ପିନ୍ଧିବନି। ଠିକ୍ ଗରମ ଟାଇମ୍ ଆସିଯିବ, କହିବ, "ମୋତେ ଥଣ୍ଡା ଲାଗୁଛି, ମୋତେ ସୁଇଟର ଦିଅ।" ଏଇଟା ସବୁ ବର୍ଷ ସେ ଏମିତି ହିଁ ହଇରାଣ କରେ। ଦେଖନ୍ତୁ, ଫାଇନାଲି ଝୋଟି ମୋର ବାହାର ପଟର ହେଇଗଲା। ଏବେ ଆସନ୍ତୁ ଯିବା ଘର ଭିତରେ ଝୋଟି ଦେବା। ଦେଖନ୍ତୁ, ଗୁଲୁ କେତେ ବକ୍ ବକ୍ କଥା ହେଉଛି, କେତେ କୋଶ୍ଚେନ୍ ପଚାରୁଛି, କ'ଣ ପାଇଁ ପୂଜା ହେବ, କେଉଁ ପୂଜା, କେଉଁ ଠାକୁରଙ୍କର ପୂଜା। ମୋତେ ତ ପୁଣି ରାତିରେ ସବୁ କାମ ସାରିକି ହିଁ ଶୋଇବାକୁ ପଡ଼ିବ, କାହିଁକିନା ଗୁଲୁ ବି ରାତିରେ ତ ପୂଜା ହେବ, ଗୁଲୁର ବି ସକାଳେ ସ୍କୁଲ ଅଛି। ଆଉ ତ ହଜବେଣ୍ଡ ବି ସକାଳୁ ମର୍ଣ୍ଣିଂ ସିଫ୍ଟ ଯିବେ। ତ ଗୁଲୁ ଦେଖନ୍ତୁ କେତେ କୋଶ୍ଚେନ୍ ପଚାରୁଛି ମୋତେ। ତ ତାପରେ ମୁଁ ଠାକୁର ବାସନ ବି ମୋତେ ଆଜି ରାତିରେ ସଫା କରିକି ରଖିକି ଶୋଇବାକୁ ପଡ଼ିବ। ଏକୁଟିଆ ଗୁଲୁ ନୁହେଁ, ସବୁ ଛୋଟ ଛୁଆ ହିଁ ଏମିତି ପାଟି ନୂଆ ନୂଆ ଖୋଲିଥାଏ। ତାଙ୍କୁ ଭଲ ଲାଗେ କଥା ହେବା ପାଇଁ। ବହୁତ କ୍ୱେଶ୍ଚନ୍ ଏମିତି ଛୋଟ ଛୁଆମାନେ ପଚାରନ୍ତି। ପଚାରିବା ଭଲ ବି, ତାଙ୍କର ବି ବହୁତ ଇଣ୍ଟରେଷ୍ଟ ହୁଏ ସବୁକିଛି ଆମକୁ ଜାଣିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ହେଇଛି ସକାଳ 5ଟା। ମୁଁ ଗାଧେଇ ଆସିକିରି ପୂଜା କରୁଛି। ତ ହଜବେଣ୍ଡ ବି ଡ୍ୟୁଟି ଯାଇସାରିଲେଣି, ଗୁଲୁ ଶୋଇଛି। ତ ମୋତେ ଜଲ୍ଦି କାମ ସାରିବାକୁ ପଡ଼ିବ, ପୁଣି ତାକୁ ରେଡ଼ି କରିକି ସ୍କୁଲ ପଠେଇବାକୁ ପଡ଼ିବ। ତ ସାଙ୍ଗମାନେ, ପୂଜା ତ ସରିଗଲାଣି, ଦେଖିପାରୁଥିବେ। ତ ମମି ଗାଁରେ ସେର ବସାନ୍ତି, ତ ମୁଁ ବାହାରେ ରହୁଛି। ତ ମୋ ଦ୍ୱାରା ବାହାରେ ଯେତିକି ବି ହେବ, ତ ମୁଁ ସେତିକି ହିଁ କରୁଛି। ତ ସାଙ୍ଗମାନେ, ଆପଣ କେମିତି କ'ଣ କରୁଛନ୍ତି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ, ମୋର ପୂଜା ସରିଯାଇଛି। ଏବେ ଗୁଲୁକୁ ଉଠେଇବି, ଗୁଲୁକୁ ରେଡ଼ି କରିକି ସ୍କୁଲ ମୋତେ ପଠେଇବାର ଅଛି। ପୁଣି ଗୁଲୁ ବାପା ଆସିବେ ଖାଇବା ପାଇଁ, ଗୁଲୁ ପାଇଁ ଟିଫିନ୍, ଗୁଲୁ ବାପା ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ତ ସାଙ୍ଗମାନେ, ମୋର ଇଏ ଦେଖୁଥିବେ ଲକ୍ଷ୍ମୀ ଗଣେଶ। ତ ଏଇଠି ଲକ୍ଷ୍ମୀଙ୍କର ମୁଁ ଏଇଠି ପୂଜା କରିଛି, ଦେଖନ୍ତୁ ସାଙ୍ଗମାନେ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କାଲି ରାତିରେ ଯେଉଁ ମୁଁ ଝୋଟି ଦେଇଥିଲି, ସେ ଝୋଟିର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଝୋଟି ଚିତ୍ର। କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ଏବେ ମୁଁ ଆସିଗଲି ରୋଷେଇ ଘରକୁ ଖାଇବା ବନେଇବା ପାଇଁ। ରାଜବାବୁ ବି ମୋ ପାଖରେ ଛିଡ଼ା ହେଇଛନ୍ତି। ମୋ ସହିତ ସେ ପ୍ରାଙ୍କ କରୁଛନ୍ତି, ଦେଖନ୍ତୁ। ସେଥିପାଇଁ ମୋତେ ହସ ଲାଗୁଛି ତାଙ୍କ କଥା ଶୁଣିକି। ତ ମୁଁ ମଝିରେ ମଝିରେ ହସି ଦେଉଛି। ଏପଟେ କାମ ଏଣେ ତରବର କରୁଛନ୍ତି, "ଜଲ୍ଦି ଖାଇବାକୁ ଦିଅ, ମୋର ଟାଇମ୍ ହେଇଗଲାଣି।" ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏପଟେ ପିଠା ବନେଇଛି, ସେପଟେ ବିନା ପିଆଜ ରସୁଣରେ ମଟର ତରକାରୀ ବନେଇଛି। ଫାଇନାଲି ରାଜବାବୁଙ୍କୁ ଖାଇବା ଦେଇଦେଲି, ଦେଖନ୍ତୁ। ତାପରେ 12ଟା ବାଜିଗଲାଣି। ମୁଁ ଚାଲିଲି ଗୁଲ୍ଲୁକୁ ସ୍କୁଲରୁ ଆଣିବାକୁ। ଦେଖନ୍ତୁ, ଗୁଲ୍ଲୁ ଆସିଗଲା। ଗୁଲ୍ଲୁ ବାପରେ, ଗୁଲ୍ଲୁ ଡେଲି ସ୍କୁଲରୁ ଆସିବ। ତାର କାମ ହେଲା, ଗୋଟେ କଦଳୀ ଗଛ ଲଗା ହେଇଥିଲା ବାଡ଼ିରେ, ସେଇଟା ଡେଲି ସେ ଚେକ୍ କରିବ କି କଦଳୀ ସେଥିରେ ହେଲା କି ନାହିଁ। କାହିଁକି ନା ତାକୁ କଦଳୀ ବହୁତ ଭଲ ଲାଗେ, ପାଚିଲା କଦଳୀ ଖାଇବାକୁ। ତ ଡେଲି ସିଏ ଚେକ୍ କରିବ କଦଳୀ ଫଳିଲାଣି କି ନାହିଁ ଗଛରେ। ଦେଖନ୍ତୁ, ଯାଉଛି ଦେଖିବା ପାଇଁ। ମୁଁ ବି ତା ପଛେ ପଛେ ଯାଉଛି। ଡାକିଲା ବେଳକୁ କୁଆଡ଼େ ଯାଉଛୁ? କହୁଛି, ମୁଁ କଦଳୀ ହେଲାଣି କି ନାହିଁ ଦେଖିବାକୁ ଯାଉଛି। କିନ୍ତୁ ଦେଖିବା ଗୁଲ୍ଲୁ ଟିଫିନ୍ ଖାଇଛି କି ନାହିଁ। ଗୁଲ୍ଲୁ ଏତେ ଚାଲାକ, ଯେଉଁଦିନ ଟିଫିନ୍ ଶେଷ କରିଦେଇଥିବ, ଆପେ ଆପେ ତା ତରଫରୁ ମୋତେ ଦେଖେଇ ଦିଏ। ଆଜି ସେ ଟିଫିନ୍ ଖାଇନି, ତା ମ୍ୟାମ୍ କହୁଥିଲେ। ଆଉ ଏତିକି ରଖିଛୁ ଟମାଟୋ, ଟୋଟାଲି ଖାଇନୁ? ହଁ, ଖାଲି ମାଡ଼ ଦରକାର। ଆଜି ଗୁଲ୍ଲୁ ଟିଫିନ୍ ଖାଇନି ବୋଲି ମୋତେ ଆଜି ସେ ଟିଫିନ୍ ଦେଖେଇ ନାହିଁ। ତ ଦେଖନ୍ତୁ, ଗୁଲ୍ଲୁ ସହିତ ମୋର ଗୋଟେ ରିଲ୍ସ ହେଇଗଲା। ତ ସାଙ୍ଗମାନେ, ମୋର ଭିଡ଼ିଓଟି ଆଜି ମୁଁ ଏଇଠି ଶେଷ କଲି। ମୋର ଆଜିର ବ୍ଲଗ୍ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗୁଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ବି କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।